ଦେଶ ବାହାରକୁ ଯିବ ଓଡ଼ିଆ ପୁଅ ହାତରେ ପଥରରେ ନିର୍ମାଣ ହୋଇଥିବା 17 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ବୁଦ୍ଧଦେବଙ୍କ ମୂର୍ତ୍ତି। 6 ମାସ ହେବ ଏହି ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି ଚଣ୍ଡିକୋଲ ଛକ ନିକଟ ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମର ଯୁବ ପ୍ରସ୍ତର ଶିଳ୍ପୀ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା। ଇଣ୍ଡୋନେସିଆର ଏକ ସଂସ୍ଥା ଏହି ମୂର୍ତ୍ତି ତିଆରି ପାଇଁ ପ୍ରସ୍ତର ଶିଳ୍ପୀ ଶ୍ରୀ ମହାରଣାଙ୍କୁ ଅବଗତ କରାଇବା ପରେ ମୂର୍ତ୍ତି ନିର୍ମାଣ ପାଇଁ ବ୍ରହ୍ମାନନ୍ଦ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ପରେ ସେ ନିର୍ମାଣ ପାଇଁ ରାଜସ୍ଥାନରୁ 2 ଖଣ୍ଡ ରାଜସ୍ଥାନୀ ସ୍ୟାଣ୍ଡ ମାର୍ବଲ ପଥର ଆଣି ନିର୍ମାଣ ଜାରି ରଖିଛନ୍ତି। ଭଗବାନ ବୁଦ୍ଧ ମୂର୍ତ୍ତିଟିର ଉଚ୍ଚତା 17 ଫୁଟ ହୋଇଥିବା ବେଳେ ତାହାର ଚଉଡ଼ା 6 ଫୁଟ ଏବଂ ମୋଟେଇ 4 ଫୁଟ ରହିଛି। ତେବେ 53 ନମ୍ବର ଜାତୀୟ ରାଜପଥର ଦୈତାରୀ ପାରାଦୀପର ସୁଭଦ୍ରାପୁର ଛକ ଉପରେ ଭଗବାନ ବୁଦ୍ଧଙ୍କର ମୂର୍ତ୍ତିଟି ନିର୍ମାଣ ଚାଲିଛି। ଖାଲି ବୁଦ୍ଧ ମୂର୍ତ୍ତି ନୁହେଁ, ଭଗବାନ ଗଣେଶ, ସରସ୍ୱତୀ, ଶ୍ରୀ ରାଧାକୃଷ୍ଣ, ଘୋଡ଼ାଗୁଡ଼ିକ ନିଖୁଣ ଜୀବନ୍ତ ଭାବରେ ନିର୍ମାଣ ଚାଲିଛି। ବ୍ରହ୍ମାନନ୍ଦଙ୍କ ସହ ତାଙ୍କର 4 ଜଣ ସହଯୋଗୀ ମଧ୍ୟ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଆହୁରି 2 ମାସ ଲାଗିବ ବୋଲି ଜଣାପଡ଼ିଛି। ତେବେ ନିର୍ମାଣ ଶେଷ ହେବା ପରେ ମୂର୍ତ୍ତିଟି ଟ୍ରକ୍ ବା ଟ୍ରଲର ଯୋଗେ କଲିକତା ଦେଇ ଇଣ୍ଡୋନେସିଆ ଯିବ ବୋଲି ଶିଳ୍ପୀ ବ୍ରହ୍ମାନନ୍ଦ କହିଛନ୍ତି। ଆମ ପଛପଟେ ଦେଖନ୍ତୁ, ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନ କରାହେଉଛି। କହିଲେ ଆମର ବ୍ରହ୍ମାନନ୍ଦ ମହାରଣା, ଯିଏକି ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ଜଣେ ଅଛନ୍ତି, ସିଏ ମୂର୍ତ୍ତିକୁ ତିଆରି କରିଛନ୍ତି। ଏ ମୂର୍ତ୍ତିଟି ତାଙ୍କ 6 ମାସ ଧରି ତିଆରି ଚାଲିଛି। ଜଣେ ଇଣ୍ଡୋନେସିଆର ଜଣେ ଗ୍ରାହକ ଏ ମୂର୍ତ୍ତିକୁ ଦେଇଛନ୍ତି ତାଙ୍କ ତିଆରି କରିବା ପାଇଁ। ଆସନ୍ତୁ ପଚାରି ବୁଝିବା ତାଙ୍କର ସେ ମୂର୍ତ୍ତି ପାଇଁ କ'ଣ ଅବଦାନ ରହିଛି। ଭାଇ, ଯାଜପୁର ନ୍ୟୁଜ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ଆପଣ ଏ ଯେଉଁ ବୁଦ୍ଧ ମୂର୍ତ୍ତି ଯେଉଁ ତିଆରି କରୁଛନ୍ତି, କ'ଣ କେତେ ଦିନ ସମୟ ଲାଗୁଛି? ଏଇ ବୁଦ୍ଧ ମୂର୍ତ୍ତି ମୋତେ ଇଣ୍ଡୋନେସିଆରୁ ଅର୍ଡ଼ର ମିଳିଛି, ସେଠି ଗୋଟେ ବୁଦ୍ଧ ମନ୍ଦିରରେ ଅର୍ଡ଼ର। ପାଖାପାଖି 6 ମାସ ହେଲା ଏ କାମ ଆମେ ତିଆରି କରୁଛୁ, ପାଖାପାଖି 3-4 ଜଣ କାରିଗର। ଆମର ଆଉ 2 ମାସ ଅବଧି ଅଛି, 2 ମାସ ମଧ୍ୟରେ ତାକୁ ସାରିବା ପାଇଁ ପଡ଼ିବ। ଆମେ ଏଥିପାଇଁ ବହୁତ ଉତ୍ସାହ ଅଛୁ, ଆମର ଏ କାମ କେତେ ଜଲ୍ଦି ସରିବ ଏବଂ ସେ ଜାଗାରେ ସ୍ଥାପନ ହେବ, ସେଥିପାଇଁ ବହୁତ ଖୁସି ମଧ୍ୟ ଅଛି। ପଥରଟି ଆପଣ କେଉଁ ଜାଗାରୁ ପାଇଲେ? ପଥର ମୂଲ୍ୟ କେତେ ରହିଛି, ହାରାହାରି ମୂଲ୍ୟ? ଦେଖନ୍ତୁ, ଇଏ ହେଉଛି ରାଜସ୍ଥାନରୁ ଆସିଛି ପଥର, ତାକୁ ରାଜସ୍ଥାନ ସ୍ୟାଣ୍ଡଷ୍ଟୋନ୍ କହନ୍ତି। ଇଏ 17 ଫୁଟର ଉଚ୍ଚତା ଅଛି, 2 ଖଣ୍ଡ ପଥରରେ ଏହା ନିର୍ମିତ କରାଯାଉଛି। ଆର ଏ ପଥରର ମୂଲ୍ୟ ପାଖାପାଖି ଆର ଘନଫୁଟ ପଳେଇ ଆସୁଛି 1200-1500 ଟଙ୍କା ତା'ର ଆସୁଛି। ଆଉ ଏ ପଥର ମୂଲ୍ୟ ମଧ୍ୟ ଟିକିଏ ଅଧିକା ରହୁଛି, କିନ୍ତୁ ଆମ ଓଡ଼ିଶା ପଥରରେ ସେମାନଙ୍କର ବି ଚାହିଦା ରହୁଛି, କିନ୍ତୁ ଓଡ଼ିଶାରେ ପଥର ସମସ୍ୟା ଟିକିଏ ଯେହେତୁ ରହୁଛି, ତେଣୁକରି ଆମେ ରାଜସ୍ଥାନରୁ ପଥର ଆଣି କାମ କରିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଟିକିଏ ଅସୁବିଧା ହେଉଛି, ପଥର ମୂଲ୍ୟ ଯେହେତୁ ବଢ଼ିଯାଉଛି, ସେଥିପାଇଁ ଆମକୁ ଟିକିଏ ନିଶ୍ଚିତ ଅସୁବିଧା ହେଉଛି। ଯେତିକି ଦିନ ମୂର୍ତ୍ତି ଲାଗିନଥିବା କେତେଟା ମଜୁରୀ ଲାଗୁଛି ଏଥିରେ? ପାଖାପାଖି ଆମର 6 ମାସ, ଆମେ ମୁଁ କହିଲି 3-4 ଜଣ କାରିଗର, ଆମେ 6 ମାସ ହେଲା କାମ କରୁନା, ଆହୁରି 2 ମାସ ମଧ୍ୟରେ ସରିବ। ତେଣୁ ତ ଏଇଭଳି ହିସାବରେ ଆପଣ ଦେଖନ୍ତୁ, ମାନେ ନିଶ୍ଚିତ ପଥର ଟିକିଏ ଅଧିକା ଟାଣ ରହୁଛି, ସେଥିପାଇଁ ମଜୁରୀ ମଧ୍ୟ ଅଧିକା ଲାଗେ। ଦେଖିବେ ଆପଣଙ୍କ କତିକି ଯେଉଁ ଗ୍ରାହକ ଜଣେ ଆସିବେ, ଆପଣ ବଇନା ଦେଇ ଏ ମୂର୍ତ୍ତି ତିଆରି କରୁଛନ୍ତି, ଆପଣଙ୍କର କ'ଣ କେମିତି ସନ୍ଧାନ ପାଇଲେ ଯେ ସେ ଗ୍ରାହକ ଜଣକ ଆସି ଆପଣଙ୍କ ପାଖରେ ପହଞ୍ଚିବେ? ଆମର ଯାଜପୁର ହେଉଛି ଗୋଟେ ଅତି ଐତିହ ସ୍ଥାନ, ଆମର ଏଠି ପ୍ରତିଦିନ ବିଦେଶରୁ ଆସିଥାନ୍ତି ପର୍ଯ୍ୟଟକମାନେ ବୁଲିବା ପାଇଁ। ଯେହେତୁ ଆମେ ଏଇ ରୋଡ଼ ସାଇଡ଼୍ରେ ମୁଁ କାମ କରୁଛି, ସେମିତି ଜଣେ ପର୍ଯ୍ୟଟକ ଆସିଥିଲେ ଏଠିକି ଭ୍ରମଣ କରିବା ପାଇଁ, ଦେଖୁଥିଲେ ମୁଁ ଏ କାମ କରୁଛି, ତା'ପରେ ମୋ ସହିତ ସେମାନେ କଥା ହେଇଥିଲେ, ତା'ପରେ ମୋତେ ଅର୍ଡ଼ର ମିଳିଛି। ଏ ମୂର୍ତ୍ତି ଆମର ସରିଗଲା ପରେ ଆମେ ତାକୁ ପହଞ୍ଚାଇବା, ପହଞ୍ଚାଇଲା ପରେ ମଧ୍ୟ ଆମେ ତାକୁ ଆମେ ପାଇଯିବା, କିଛି ସେଥିରେ କୌଣସି ଅସୁବିଧା। ଦର୍ଶକ ବନ୍ଧୁ ଶୁଣୁଥିଲେ ତ, ଏ ଅଞ୍ଚଳର ବ୍ରହ୍ମାନନ୍ଦ ମହାରଣା ଯିଏ ବିଷୟରେ ନିଜେ କହୁଥିଲେ, ସେ ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ପଥର ଶିଳ୍ପୀ, ସେ ମୂର୍ତ୍ତିଟିକୁ ପାଇ ନିଜେ ମୂର୍ତ୍ତି ତିଆରି ବହୁତ ଖୁସି ବ୍ୟକ୍ତ କରିଛନ୍ତି। ବର୍ଷଣା ସୁଭଦ୍ରାପୁର, ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।